ଭାଗ୍ୟ ଆଉ ହୃଦୟ ଏ ଦୁହିଁଙ୍କର ଜମାରୁ ବି ପଡ଼େନି। ଭାଗ୍ୟ ଆଉ ହୃଦୟ ଏ ଦୁହିଁଙ୍କର ଜମାରୁ ବି ପଡ଼େନି। ଯିଏ ଭାଗ୍ୟରେ ଥାଏ ସେ ହୃଦୟରେ ନଥାଏ, ଆଉ ଯିଏ ହୃଦୟରେ ଥାଏ ସେ ଭାଗ୍ୟରେ ନଥାଏ। ପୁଅ ପିଲାମାନେ କୁହନ୍ତି ଝିଅମାନେ ବେଶୀ ଧୋକା ଦିଅନ୍ତି, ଆଉ ଝିଅମାନେ କୁହନ୍ତି ପୁଅମାନେ ବେଶୀ ଧୋକା ଦିଅନ୍ତି। ମୋ ମତରେ ଯାହା ପାଖରେ ସୌନ୍ଦର୍ଯ୍ୟତା ସହିତ ଗର୍ବ ଥାଏ ନା, ସିଏ ହିଁ ବେଶୀ ଧୋକା ଦେଇଥାଏ। ସେ ପୁଅ ହଉ କିମ୍ବା ଝିଅ। ପ୍ରେମର ତ ଅନ୍ୟ ନାମ ତ୍ୟାଗ। ଯେଉଁଠି ପାଇବାର ଆଶା ରଖି ଭଲ ପାଇଯାଏ ନା, ସେ ଭଲ ପାଇବା ସଫଳ ହୁଏନି। କଥାଟି ଅପ୍ରିୟ କିନ୍ତୁ ସତ।